ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ ଦଳ ପରିଚାଳନା ସଂସ୍ଥା ମାଧ୍ୟମରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ମାଲକାନଗିରି ଜିଲ୍ଲାର ଅନ୍ଲାଇନ୍ରେ ପଞ୍ଜୀକୃତ ହୋଇସାରିଥିବା 12 ଦଳର 163 ଜଣ କଳାକାର ଆଜି ସେମାନଙ୍କର ପ୍ରତିପାଦନ ଏବଂ ସାମର୍ଥ୍ୟ ପରୀକ୍ଷାରେ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ 6 ବିଚାରକ ମଣ୍ଡଳୀ ଚୟନ ପ୍ରକ୍ରିୟାରେ ସାମିଲ ରହି କଳାକାରମାନଙ୍କର ସାମର୍ଥ୍ୟ ଯାଞ୍ଚ କରିଥିଲେ। ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ, ବରିଷ୍ଠ କଳାକାର ଶ୍ରୀ ଧନୁଜ ହନ୍ତାଳ, କଳାକାର ଶ୍ରୀ ଧନଫୁଲ ବାରିକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ଜିଲ୍ଲା ସଂସ୍କୃତି ସଂଯୋଗ ଶ୍ରୀ ଏମ୍ ତେଜେଶ୍ୱର ଏହି ବିଚାରକ ମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପ୍ରକ୍ରିୟା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ସମ୍ପୃକ୍ତ ବିଭାଗ ତରଫରୁ କଳାକାରମାନଙ୍କୁ ବିଭିନ୍ନ ସୁଯୋଗ ଦିଆଯିବ। ପରିଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ମାଲକାନଗିରିରୁ ପ୍ରିୟଧନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି। Thank you.